ଏ ହେଉଛି ଆମ ଯାତ୍ରା ପାଟି ପଖାଳ। ଯାତ୍ରା ଭାଙ୍ଗିବା ପରେ ପଖାଳ ଖାଇ ଶୋଇବାର ଯେଉଁ ଆନନ୍ଦ ଥାଏ ସେଟା କୁହନ୍ତୁ ନଥାଏ। କାହିଁକି ନା ପଖାଳ ଖାଇ ଶୋଇଲେ ଆମ ପେଟ ଟିକେ ଥଣ୍ଡା ଲାଗେ, ଶୋଇବାରେ ଟିକେ ଭଲ ଲାଗେ। ସେଥିପାଇଁ ମୁଁ ଆମେ ଯାତ୍ରା ପାଟିରେ ରହିବା ଠାରୁ ଆମେ ପଖାଳକୁ ଛାଡ଼ିପାରୁନୁ। ପଖାଳ ହିଁ ଆମ ଜୀବନ, ସକାଳର ପଖାଳ ସେ ହିଁ ଆମର ସବୁକିଛି। ଆଜି ରବିବାର ଅଛି, ରବିବାର ଆଜି ଆଳୁ ଟମାଟୋ ଭର୍ତ୍ତା ହେଇଛି, ବାଇଗଣ ଟିକେ କଣ୍ଟା ପାଣିରେ ଚକାଚକା କଟା ହେଇ ଭଜା ହେଇଛି, ଅଣ୍ଡା ଆସିକି ଟିକେ ଭୁଜିଆ ହେଇଛି, ପଖାଳ ବର୍ତ୍ତମାନ ପଖାଳ ଖିଆ ହେବ। ପଖାଳ ଖାଇସାରିଲା ପରେ ଶୋଇବା ହେବ। ଏଇ ହେଉଛି ଆମ ଯାତ୍ରା ପାଟି ପଖାଳ। ରାତିରେ ଭାତ ରନ୍ଧା ହୁଏ, ରାତିରେ ଭାତ ରନ୍ଧା ହେଇସାରିଲା ପରେ ଆମର ସେ ପଖାଳ ଆସେ ଟିଫିନ୍ରେ। ଆଉ ଯାତ୍ରା ଭାଙ୍ଗିବା ପରେ ଆମେ କିଛି ଆମର ହିଟର୍ ଅଛି, ହିଟର୍ରେ କିଛି କରି ପଖାଳ ମାନେ ଆମେ ଖାଉ। ଆଉ ଏ ପଖାଳରେ ବହୁତ ଆନନ୍ଦ ଥାଏ, ବହୁତ ଭଲ ଲାଗେ ପଖାଳ, ବହୁତ ଟେଷ୍ଟି ଲାଗେ। ଇଏ ହେଉଛି ଆମ ନନ୍ଦୁବାବୁ, ଲାଇଟ୍ ଅପରେଟର୍ ନନ୍ଦୁବାବୁ। ଆଉ ପଖାଳ କେମିତି ଲାଗୁଛି ଖାଇବା? ବଢ଼ିଆ ବଢ଼ିଆ ହେଇଛି ତ ବାପା, ଆମର ଠିକ୍ ଥାଏ, ଆମ ଖାଇବା ପାଇଁ ଭଲ ହୁଏ। ନନ୍ଦୁବାବୁ ସେଇଆ ଆମ ମୋ ପଖାଳ ସବୁବେଳେ ଯାତ୍ରା ଭାଙ୍ଗିଲା ପରେ ଆଗେ ପଖାଳ ଖାଇକି ଶୋଉ, ପଖାଳ ନ ଖାଇବା ପରେ ନିଦ ହେବନି, ସେଥିପାଇଁ ପଖାଳ ଆମେ ଖାଉ, ପଖାଳ ଖାଇକି ଶୋଇବା। Awesome.